ଗୋପାଳପୁର ବେଳାଭୂମିରେ ହୋଇଥିବା ଗଣଦୁଷ୍କର୍ମ ଅତ୍ୟନ୍ତ ଦୁଃଖଦାୟକ। ଏହାକୁ ବିଜେଡି ଦୃଢ଼ ନିନ୍ଦା କରୁଛି। ପର୍ଯ୍ୟଟନସ୍ଥଳୀରେ ମହିଳାମାନଙ୍କ ସୁରକ୍ଷା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା କରିଥିଲେ। ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ଆଜି ଯେଉଁଭଳି ଭାବେ କାଲି ଯେଉଁ ଘଟଣାଟି ଘଟିଛି। ଆଜି ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ, ପ୍ରତ୍ୟେକ ଦିନ ରେପ୍, ପ୍ରତ୍ୟେକ ଦିନ ମର୍ଡର ଏବଂ ପ୍ରତ୍ୟେକ ଦିନ ଚୋରି, ଡକାୟତି ବର୍ତ୍ତମାନ ମାତିଛନ୍ତି ଅପରାଧୀମାନେ। ନିଶ୍ଚିତ ଭାବେ କୋଉଠି ନା କୋଉଠି ଦେଖାଯାଉଛି ଅପରାଧୀମାନଙ୍କର ଭୟ ଛାଡ଼ି ଯାଇଛି ଏବଂ ଏ ସରକାର ଆସିବା ପରେ ବିଶେଷ ଭାବେ, କାରଣ ଏ ସରକାର କହିଥିଲେ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିବେ, ଯାହା ପରିଲକ୍ଷିତ ହେଉଛି। ବୋଧହୁଏ ଆମର ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର, ଓଡ଼ିଶା ରେପ୍ରେ, ମର୍ଡରରେ, ଏ ଗଣଦୁଷ୍କର୍ମ ଏବଂ ଚାଇଲ୍ଡ ଆବ୍ୟୁଜମେଣ୍ଟରେ ଏବଂ ଡକାୟତରେ ବୋଧେ ନିଶ୍ଚିତ ଭାବେ ନମ୍ବର 1 ଷ୍ଟେଟ୍ ହେବା ପାଇଁ ଯାଉଛି ଆଗକୁ। ଏବଂ ଏ ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି, ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏବଂ ବିଶେଷ ଭାବେ ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହା ହେଇଛି, କୋଉଠି ନା କୋଉଠି ଏ ସରକାର କେବଳ ଅନ୍ୟ ଦଳର କର୍ମୀମାନଙ୍କୁ କେବଳ ଗିରଫ କରିବେ, ସେଥିରେ ପୋଲିସ ପ୍ରଶାସନକୁ ଲଗାଉଛନ୍ତି, କାମରେ ଲଗାଉଛନ୍ତି। ଏବଂ ଯିଏ ନାଲି ଗାମୁଛା ପକେଇ ଜୟ ଶ୍ରୀରାମ କହିଲା, ଯୋଉ ବି ଅପରାଧ କଲେ ତାକୁ ମାଫ। ଏବଂ ମନ୍ତ୍ରୀଙ୍କର ଏରିଆରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗୋପାଳପୁର, ସେ କ୍ୟାବିନେଟ ମନ୍ତ୍ରୀ, ତିନୋଟି ବିଭାଗର ମନ୍ତ୍ରୀ, ଅତି ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ ତାଙ୍କର ପ୍ରତିକ୍ରିୟା ଗୋଟେ ଆପଣ ଦେଖିଲେନି। ଅଳ୍ପ ଦିନ ତଳେ ଦୁଇଟି ଦୁଷ୍କର୍ମ ହେଲା ଏବଂ କାଲି ଗୋପାଳପୁର ଭଳି ପର୍ଯ୍ୟଟନ ସ୍ଥଳ, ଯୋଉ ପର୍ଯ୍ୟଟନ ସ୍ଥଳର ସାରା ପୃଥିବୀରେ ନାଁ ରହିଛି ଏବଂ ଗୋପାଳପୁରକୁ ନେଇକି ଆମେ ଗଞ୍ଜାମବାସୀ କାହିଁକି ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି, ଏଇଭଳି ପର୍ଯ୍ୟଟନ ସ୍ଥଳରେ ଏଇଭଳି ଏକ ଦୁର୍ଭାଗ୍ୟଜନକ ନିନ୍ଦନୀୟ ଘଟଣା ଘଟିବା ଗଞ୍ଜାମବାସୀଙ୍କ ପାଇଁ ଇଏ ଗୋଟେ ପ୍ରଶ୍ନବାଚୀ ହେଇଛି। ଏବଂ ଗଞ୍ଜାମର ନାଁ, ଗୋପାଳପୁର ନାଁ ଆଜି ସାରା ବିଶ୍ୱ ଦରବାରରେ ବଦନାମ ହେଇଛି ଏବଂ ଏଇଥିପାଇଁ ଏ ସରକାର ଦାୟୀ। ଏବଂ ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଯଦି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ, ଯଦି କିଭଳି ପୋଲିସ କାମ କରିବ ତାକୁ ଯଦି ତାଗିଦ କରିଥାନ୍ତେ ଏବଂ ତା ଉପରେ ଯଦି ଆଲୋଚନା କରିଥାନ୍ତେ, ବାରମ୍ବାର ଏଇଭଳି ଘଟଣା ଘଟାଇବା ପାଇଁ ଅପରାଧୀମାନେ ସାହସ କରିନଥାନ୍ତେ। ଆପଣ ଦେଖିଥିବେ ବିଗତ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ କୋଉଭଳି ଭାବେ ବାତାବରଣ ଥିଲା। ଆପଣମାନେ ସାମ୍ବାଦିକତା ଅଛନ୍ତି ଏଇଠି, ଆପଣମାନେ ସମସ୍ତେ ଦେଖିଛନ୍ତି 24 ବର୍ଷ ଭିତରେ ଆମେ ଅପରାଧକୁ କିଭଳି ଭାବେ ନିୟନ୍ତ୍ରଣ କରିଥିଲେ। ଏବଂ ଏ ନବୀନ ବାବୁଙ୍କ ପରେ ଏଇ ଯୋଉ ସରକାର ଆସିଛି, ଯୋଉ ସରକାର ଲୋକମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ତାହା ପ୍ରତାରଣାରେ ପାଲଟିଛି। ଏବଂ ବିଶେଷ ଭାବେ ଆଜି ଲୋକ ବାହାରେ ବୁଲିବା ପାଇଁ, ଚାଲିବା ପାଇଁ ଏବଂ ଘରେ ରହିବା ପାଇଁ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି, କାରଣ ଡକାୟତ, ରାହାଜାନୀ, ମର୍ଡର ଏବଂ ଗ୍ୟାଙ୍ଗ ରେପ୍, ଏଭଳି କାର୍ଯ୍ୟକ୍ରମ ବଢିବାରେ ଲାଗିଛି। ତେଣୁ ଏଇ ସରକାରକୁ ଆମେ ତାଗିଦ କରୁଛୁ, ତୁରନ୍ତ ଏଥିରୁ କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ସୁଧୁରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନଚେତ୍ ବିଜୁ ଜନତା ଦଳ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।